देवगढ़ जिला तिलेईबणी ब्लॉक रो झिरपानी गाँव में 45 वर्ष वयस्क सेनका बाला सहित आउ 8 बीपीएल परिवार रो लोके ग्रामीण निश्चित कर्मनिजुक्ति योजना रु वंचित रहउछंती। आपण को पाखरे जॉब कार्ड अछि? हाँ आज्ञा पाइछु, 5-6 वर्ष हेला ना। केबे तु काम करिछंती कहिले? ଏ ବର୍ଷ 5-6 ବର୍ଷ ହେଲା ହେଇକି ଜବ୍ କାର୍ଡ଼ ପାଇଲା ଠୁ ଗୋଦଗୁଡ଼ା କଟାରେ କରିଥିଲୁ ଆଜ୍ଞା। ଏ କଟାର ପଇସା ବି ଅଧା ମିଳିଲା ଅଧା ନାଇଁ ମିଳିଲା, ମୁଟେ ତ ଆଉ ଏଛେନ୍ ତ ବି ନୁହେଁ ମିଳିଲେ, କେନ୍ତା କେନ୍ତା କଲେ ଯାଉ ନାଇଁ ତ ଟୁଣାଲେ ବି ନାଇଁ ପଚରାବାର। କିନ୍ତୁ ଦୁଃଖର ବିଷୟ, ଗାଁ ଲୋକେ ଆଜି ପର୍ଯ୍ୟନ୍ତ ତାଙ୍କର ବକେୟା ଟଙ୍କା ମିଳିନାହିଁ ଏବଂ ତାଙ୍କ ଏକାଉଣ୍ଟ ଓ ଜବ୍ କାର୍ଡ଼ରେ କୌଣସି କଥା ଲେଖା ନଥିବା ମଧ୍ୟ ଦେଖାଇଥିଲେ। ଯାହା ଘର ଜମି ଭିତରୁ 6 ମାସ କେତେ ଚଲିପାରୁଛୁ, 6 ମାସ ଭିତରୁ ସେ ନାଇଁ ପୁରିଲେ ବି ଆଡ଼େ ସିଆଡ଼େ କୁଲି ମଜୁରୀ କରି କରି ଖାଉଛୁ, ଆଉ କେନେ ପଞ୍ଚାୟତ ହେଲା ଆଉ ଜବ୍ କାର୍ଡ଼ରେ କାମ କରାଲା, ଏଇ ସଜରେ ତ ରହି ପଡ଼ିଲୁ। ଆଉ ଯାହା ଯେତେବେଳେ ଅସୁବିଧା ହେଉଛି ଆମର ଘରର ଧନ୍ଦା ବେଲେ ଦୁଃଖ ସୁଖ କପଡ଼ା ଲତା ଲାଗି ପଇସା ପତର ଟିକେ ଏପଟ ସେପଟ ହେଉଛି, ପାଇଲେ ତ ପିନ୍ଧୁ ମୁଁ ଯେତିକି ସରକାର ତ ସୁବିଧା କରିଛି ବୋଲିକରି ଗାଁରେ କହ, କିନ୍ତୁ ଦେବାର ଲାଗି କେହି ଆଉ ଲୋକ ନାହିଁ। ଏ ଭିଡ଼ିଓ କରି ସରକାରଙ୍କୁ ଦେଖାଇବା ପାଇଁ ଚାହେଁ। ଝିରପାନିର ଗାଁରେ ରହୁଥିବା ସେନକା ବାଲାଙ୍କ ସହିତ ଆଉ 8 ବିପିଏଲ୍ ପରିବାର ଲୋକେ ଯଥାଶୀଘ୍ର ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ କାମ ମିଳିଲେ ତାଙ୍କ ପରିବାର ଲୋକେ ଲୋକମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ ଏବଂ ପୋଖରୀରେ କାମ କରିଥିବା ବକେୟା ଟଙ୍କା ଯଥାଶୀଘ୍ର ମିଳିପାରିଲେ ଗାଁ ଲୋକେ ଖୁସି ହେବେ। ଏବଂ ଯଦି ଗ୍ରାମ ପଞ୍ଚାୟତ କାମ ନ ଦେଇପାରିବେ ତାହେଲେ ବେକାରୀ ଭତ୍ତା ବ୍ୟବସ୍ଥାର ସୁବିଧା କରାଗଲେ ଅଧିକ ଫଳପ୍ରଦ ହେବ। ଏଣୁ ମୁଁ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ, ତାଙ୍କ ଫୋନ୍ ନମ୍ବର 8895450900ରେ କଲ୍ କରି ଚାପ ପକାନ୍ତୁ। ମୁଁ ଦାଶରଥୀ ବେହେରା ଝିରପାନି ଗାଁରୁ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।